पूरा सपा आंशी थी जो फुंक बढ़िया आम कर्पोरेटर थी गोटे मिलित मिसिक गोटे आयोजन कर हटेदे जा नाम निर सीए बुझा आम जहाँ तो कर्पोरेटर कर बुझा ओहो आप बुझुना कथा बुझे ना गोटे शुण आप हाथ काटापी मु दीटा हाथ को काटिकी बांधिक पकईदी मुझे जान ली एम घटना घटव ये शुण मु मानुची मु आडभांस न ने हथियार धरेनि ता बोली मु आडभांस नेला मु फाकीदेवी एमती घटना मोर वाले गला कौन है से कमी कह कह तुम्हें अरे से तक जानी मुबार फिनिश कर सारे बोलो हाँ हाँ तुम कही चल टिके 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 रुह हाँ हाँ गोटे कल आसे खाली रुह हेलो मंत्री बाबू कि नमस्कार नमस्कार सारे मु भाव आपणकर लेट करेन जो टाइम आपत से पूरा से टाइम आपणकर पहुँचे खाली सार हाथ दिन काटिक रखी बुझे सर आज्ञा आज्ञा बची पड़ा बेटर तुमको देखा पची पिटी जाऊ छत लोक अयो तमें कौन कल कह तार नष्ट हो किलो एटा देखे एटा नष्ट होइछ ना अछि देखे तू टिके रो रो मु देखे रो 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 हो छ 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 अछि तो पाइछ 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 हां एनियो सुरक्षित अछि हां रे तमे ओंडा कथा होतला सेत बळे आउ तमे कोन भाबिलो कि रे मु अलवा कोन भाबिली तमे रु मझीर पड़ी आजिकल बड़ बड़ अच्छा मत कह आपको बाटी ना छेची शुणु सीधा गोटे उपर गोटे को बाड़ेबू है बाड़े कढ़े पकईदेबू लंका गुंड टिके गोलमरीच टिके लुण टिके पकईदेबू मु सुरके की नहीं जी धर तापर तो एक थर थंडा कुआ गायब बाबू तमें कौन हाँ टा कर कौन देखुछ ना कौन देखुछ आम कौन टीवी ना सिनेमा ना परदा तुम्हें आमको ठिया ठाकुर दर्शन कर शुण आम दिजन हो स्वामी स्त्री मुहली भाव आईला रेब है से कथा छाड़ कहल मत आम आगु कौन हम तुम एपर्त है मैंने पिला छुआ कथ पा छुआ है ना हाँ आम पिला छुआ है पांचटा झील छा पु आउ गोटे बालान्स हाँपाई माने प्रोसेसिंग डरजने डरजने जीव बोले जा गो भाई तुम नेटवर्क पूरा फाइजी पूरा एकाधारे स्ट्रंग बढ़िया बढ़िया शुण आम से कथा कहून आओ कथा कौ ये आम दुकान तो भांगी देल आम व्यवसाय तो सब बुड़े देल ये भविष्य आम कौन करू से कथा सब भाभी ना से गुड़ा किसी भावुन हाँ से ओहो दुकान कथा उठी कि ये हाँ ये मु पिला छुआ कथा भाव तमें इड़े साड़े भाव अच्छा तुम दुकान थिला थिला माने नहीं मु ये टिके पूर्वर मु सुनले तुम क्या कटा कटी कर हाथ फत नहीं कि थोई दौच पूरा तुम एक्चुअली किए कटा कटी माने आपन एटा बुझी पाले नि प्राय से बुझी दिले कोन पता दन बुझौ ना
ନାଇଁ ଏ ଟିକେ ପୂର୍ବରୁ ବା ତମେ କ'ଣ କହୁଥିଲ ହାତଟା କାଟିଦେଇଛି, ଆପଣ ପଇସାଟା ପଠେଇ ଦିଅନ୍ତୁ, ମୁଁ ହାତଟା ପଠେଇଦେବି କାହା ଗୋଟେ କହୁଥିଲ କ'ଣ? ଠିକ ଶୁଣିଛନ୍ତି, ଆଉ ଇଏ ପରେ ଆମର ହାତ କଟାକଟି କରନ୍ତି, ପୁଣି ଯୋଡ଼ାଯୋଡ଼ି କରିକି ଦେଇଦିଅନ୍ତି। ଓହୋ ହେଇଲ, ଆଚ୍ଛା ଆଚ୍ଛା, ଇଏ ତାହେଲେ ଡାକ୍ତର? ନାଇଁ ମୋ ଆଜ୍ଞା, ଡାକ୍ତର କିଏ, ମୁଁ କିଏ, ମୁଁ ହଉଛି ଟେଲର। କଣ ଭାବିଥିଲି ଇଏ ବାହାଲା କଣ? ଆପଣ କଣ ଭାବି ଯାଇଥିଲେ କି ମତେ? ମତେ ଲାଗିଲା ତୁ ବୋଧେ କୌଣସି ଗ୍ୟାଙ୍ଗର ଲୋକ, ବୋଧେ ହାଇଦର ଟିଟୋ ଭିଟର ବୋଧେ। କଟାକଟି କଥା କହିଲି ତମେ ଡରିଗଲି ଭିତରେ। ମୁଁ କିଏ ଜାଣିଛୁ? କିଏ ଆପଣ କହୁନାହାନ୍ତି? ଜାଣିନୁ ମୁଁ କିଏ? ଶୁଣ, ମୁଁ ହେଲି ବାବୁଲା ଜେନା, ଓଡ଼ିଶାର ୱାନ୍ କିଙ୍ଗ, ସରକାରୀ ଦଳୀୟ ଟୋକା, ଗେଲାରେ ସମସ୍ତେ ମତେ ଡାକନ୍ତି ବାବୁଲା। ତ ସେଇଠୁ ଆମର କ'ଣ ହେଲା? ଏଇଠି ଅନା, ମୁଁ ହେଲି ବାବୁଲା ଜେନା ହେଲା, ମତେ ତମେ ଚିହ୍ନିନ। ଆମକୁ କିଏ ଚିହ୍ନିଲା କି? ହଉ, ମୋର 20 ବର୍ଷର ଦୋକାନ, ମୁଁ କାଟିକୁଟି ବି ଚଳୁଛି, ଆସିଲ ମାଡ଼ି ଆସିଲ ଭାଙ୍ଗିଦେଲ। ଅଇ ସରକାରୀ ଜାଗାରେ ଦୋକାନ କରିବ, କାହାକୁ ପଚାରିକି ଦୋକାନ କରିଥିଲ? କାହାକୁ ପଚାରିକି ଦୋକାନ କରିଥିଲ? ତମେ ରୁହ, ତମେ କିଏ ଭାଙ୍ଗିବାକୁ? ଇଏ ଯଦି ଦୋକାନ ଭାଙ୍ଗିବାର ଥିଲା ତାହେଲେ ଫାଷ୍ଟ ଆମେ ଆରମ୍ଭ କଲୁ, ଦୋକାନ ସବୁ ଫାଷ୍ଟ ଫାଷ୍ଟ ତିଆରି କଲୁ, ଇଏ ସେତେବେଳେ ଭାଙ୍ଗିଦେଲ ନାହିଁ, ଏବେ କ'ଣ ଏସବୁ ଭାଙ୍ଗି ଦଉଛ ଦୋକାନ ପତ୍ର? କ'ଣ ତମ ଚେର ସବୁ ମୂଳକୁ ନାଗଲା ବୋଲି? ହଁ ପୁରା ଭିତରେ ଗହିରେଇକି ପଳେଇଲାନି ତମ ଚେର? ତ କଣ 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 ଚେର ଲାଗିଗଲା? ଆଉ ଲାଗି ନାହିଁ। କଣଟା ଚେର ଲାଗିଗଲା? ନାଇଁ କଣଟା ଚେର ଲାଗିଗଲା? ହେ ଶୁଣ ଶୁଣ, ମୁଁ ଇଆଡ଼େ କହି ଶୁଣ, ଆଇବି ଲୋକଙ୍କ ସାଙ୍ଗରେ ସବୁବେଳେ କଥାବାର୍ତ୍ତା କଲେ। ଶୁଣ, ଭୁବନେଶ୍ୱର ମେୟର ହେଉଛି ଆମର, ପ୍ରଶାସନକୁ ହାତରେ ରଖି ଭାଙ୍ଗିଦେଲ, କିନ୍ତୁ ମନେ ରଖିଥାଅ ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଟୋଟାଲ ଆମେ ଅନଶନରେ ବସିବୁ, ଆମେ ଛାଡ଼ିବୁନୁ କି ହଟିବୁନୁ ଏଠୁ, ବୁଝିଲ? ଆଚ୍ଛା ହଁ, ଏମିତି କଥା ଆଉ ଏହା କରିବ? କେତେ ଥର କହିବି, କେତେ ଥର କହିବୁ, କେତେ ଥର କହିବି ଦୋକାନ କ'ଣ ପାଇଁ ମାଗୁଛ ବୋଲି, କେତେ ଥର କହିବୁ, କେତେ ଥର କହିବୁ? ସେମିତି କ'ଣ ଚଢ଼ି କଥାବାର୍ତ୍ତା କରୁଛ? ଗୋଟେ ଶିଷ୍ଟାଚାର ନାହିଁ କିଛି ନାହିଁ, କେମିତି କେ ଜାଣି ତମ ସ୍ୱାମୀ ତମକୁ ସମ୍ଭାଳୁଛି? ଏଇ ଶୁଣ, ବେଶୀ ରୋଲ କାଢ଼ିବୁନି ହେଲା, ବେଶୀ ରୋଲ କାଢ଼ିବୁନି, ଅନେଇଲୁ ନହେଲେ ଏମିତି ବଜେଇବି ପୁରା ସିଧା ଯାଇକି ଶ୍ରୀଲଙ୍କାରେ ଡିବି ଡିବି ହଉଥିବୁ ହେଲା। ଶ୍ରୀଲଙ୍କା ଇଏ ସେଇଠି ନେଇକି ଛାଡ଼ିଦେଇ ଆସୁନ, ସେ ରାବଣ ରାଜ୍ୟ ରହି କାଲି ସୁନା ଫୁନା ଆଣିଲେ ହୁଅନ୍ତା। କିଛି ଜାଣେ ଶ୍ରୀଲଙ୍କା କୋଉଠି ଜାଣିଛୁ ନା, ଏଇଟା ଚାଉଳ କିଲୋ 270 ଟଙ୍କା ହେଇଗଲାଣି ଏଠି, ସେଠି ଯାଇ କ'ଣ କରିବୁ ତୁ? ଖାଇବାକୁ ପାଇବୁନ, ଯେତିକି ଅଛୁ ଆଉ ଟୋଟାଲ ଶୁଖିକି ପୁରା କାଠ ହେଇଯିବୁ। ଆଲୋ ଆଲୋ, ଇଲୋ ସେ ଶ୍ରୀଲଙ୍କା ଆଉ କୁଆଡ଼େ? ମୁଁ ଭାବୁଛି ଚମ୍ପେଇ ବୋଉ ବାଡି ପଛ ପଟ ଯୋଉ ଡୁବୁରି ଡେଇଁଲେ ଶ୍ରୀଲଙ୍କା ତ ଆଉ ସେମିତି କଥା ତମେ କେତେ ଥର କହିବା, କେତେ ଥର କହିବି, ନା ନା କେତେ ଥର କହିବି, ମୁଁ ଆଉ ଯାଉନି ବୋଲି। ଏ ରେବ, ତୁ ଯିବୁ ତ? ଯା ସେ ବାବୁଙ୍କ ସାଙ୍ଗେ ଯା ଯା। ହେଇଆ ମୁଁ ଯିବି, ତମେ ରାଗିବନି ଟି, ବୁଝିଲ ବାବୁ? ଶୁଣ, ଇଏ କାଳେ ମତେ ବାହା ହେଇଛି ଆଉ ମତେ କହୁଛି ସକାଳୁ ଆଉ ସଞ୍ଜରେ ଯଦି ତମେ ଆଇ ଲଭ୍ ୟୁ ମତେ ନ କହିବ ତାହେଲେ କୁଆଡ଼େ ମୁଁ ଭଲ ପାଇବା ମୋର କମିଯିବ ବୋଲି କହୁଛି। ଏ ତମେ କହିଲ ଦେଖିବା, ଇଏ ମୁଁ କାମ ଧନ୍ଦା କୁଆଡ଼େ ଯାଉଛି, ଥକା ଲାଗୁଛି, କେତେବେଳେ ଶୋଇପଡ଼ୁଛି, ଆଇ ଲଭ୍ ୟୁ କହିବା ପାଇଁ ମନେ ପଡ଼ୁନି, ବୁଝିଲ ନା? ଏମିତି ଦିନେ କହିନେ ଶୋଇପଡ଼ୁଛି ଆସିକି, ଆଉ ରାତି ଅଧୁଟାରେ ଉଠିକି କାନ୍ଦୁଛି। କେତେ ଥର କହିବେ, କେତେ ଥର କହିବି, କେତେ ଥର କହିବି, ଆଇ ନ ଭିଉ କହିବାକୁ, କେତେ ଥର କହିବେ? ଦେଖୁଛ ନା କି ଚଢ଼ିକି କଥା, ଅଣ୍ଡାଟାକୁ ଧରିକି କେତେ ଥର କହିବି, କେତେ ଅଣ୍ଡା ଫାଟିଯିବ, ଅଣ୍ଡାଟା ଇଏ ଛେଚା ହବ, ଇଏ ପୋଡ଼ା ହବ। ହଉ ସରକାରୀ ଦଳୀୟ ଟୋକା, ତମେ ମୋ କଥା ଶୁଣିକି କ'ଣ ଭାବୁଛ କହିବ ଟିକେ ଦେଖିବା। ଇଏ ନାଇଁ, ମୋ କହିବା କଥାଟା ହେଉଛି ତମର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍, ନା ଆରେଞ୍ଜ କମ୍ ଲଭ୍, ନା ଲଭ୍ କମ୍ ଆରେଞ୍ଜ, କ'ଣ ହେଇଛି ତମର କହିନ? ଆଚ୍ଛା ବାହା ହେଇକି ଭଲ ପାଇଲ, ନା ଭଲ ପାଇକି ବାହା ହେଲ? ମଲା ଇଏ ଭଲ ଯେମିତି ପାଅ, ଇଏ ବାହା ହବା ଆଗରୁ ପାଅ କି ବାହା ହବା ପରେ ପାଅ, ଇଏ ସ୍ୱାମୀ ଖାଲି ନ ଜାଣିବା ଦରକାର। କେତେ କହିବେ, କେତେ କହିବେ? ଏ ରେବ, ମୋ କହିବା କଥା ତୁ କ'ଣ କହିବାକୁ ଚାହୁଁଛୁ? ମାନେ ମୁଁ ତ ମୁଁ କେତେ ଭଲ ପାଉଛି, କେତେ ଥର କହିବି, କେତେ ଥର କହିବି, ତମେ କ'ଣ କଥା ବୁଝିପାରୁଛ?
ଖାଲି ଛୁଟି ଅଛି ଗାଡ଼ି। ଆଚ୍ଛା ଇଏ ତମ ସ୍ତ୍ରୀକୁ ସମ୍ଭାଳୁଛ କେମିତି କୁହ ନା, ଏଇ ସମ୍ଭାଳି ପାରୁନେ ବୋଲି ତ ହେଇଛି ଏଗାର, ଆଉ ଗୋଟେ ପ୍ରୋସେସିଂରେ ଅଛି ବା। ଆଉ କ'ଣ ସେ ପ୍ରୋସେସିଂରେ ଅଛି, ଇଏ ଜଡ଼େ ଜଡ଼େ ଚଢ଼ୁଛି, ସେ ଅଣ୍ଡାରୁ କେତେବେଳେ ଛୁଆ ହେଇଛ ସେ ଛୁଆ ହେଇ ତମ ମା ବାପା ଡାକିବ, ରହୁ ଅପେକ୍ଷା କର। ସେ ଜଡ଼େ ଜଡ଼େ ପଚାରୁଛି କି କେତେ ଥର କହିବି କେତେ ଥର କହିବି, ସେଉଠୁ ଛୁଆ ବାହାରି ପଡ଼ିବ, କୁକୁଡ଼ା ଛୁଆ ବାହାରିବନି ମଣିଷ ଛୁଆ ବାହାରିବ। ଦେଖ ଦେଖ ରେବ, ମୁଁ ଠିକ୍ ଜାଣିସାରିଲିଣି ତମର ମୋ ଠେଇଁ କେତେ ଭଲ ପାଇବା ଅଛି, ବୁଝିଲ। ମୋର ଗୋଟେ ଦୋକାନ ଭାଙ୍ଗିଯାଇଛି, ଅବସ୍ଥା ମୋର ନାହିଁ, ତୁମେ ଏପଟେ ଯାହାର ସାଙ୍ଗରେ ଶ୍ରୀଲଙ୍କା ବାହାରିବା ପାଇଁ ବାହାରିଛ, ତୁମେ ମୋ ନିଜ ସ୍ତ୍ରୀ ଯଦି ଏଇଆ କରୁଛି, ମୁଁ ଏ ମେୟରକୁ କ'ଣ ଦୋଷ ଦେବି, ନା ଏ ସରକାରୀ ଦଳୀୟ ଟୋକା ମୁଁ କ'ଣ ଦୋଷ ଦେବି, କେତେଥର କହିବେ କେତେଥର କହିବୁ ଶ୍ରୀଲଙ୍କା ଯିବି। କ'ଣ କହିଲ କ'ଣ କହିଲ, ହଁ ତମେ ମୋ ସୁଲୋଚନା ବାପା ନାଁରେ କ'ଣ ଦୋଷ ଦେଉଛ, ଅୟୋ ମେୟର କ'ଣ କଲେ, ନା ନାଇଁ ମେୟର କ'ଣ କଲେ, ଅୟୋ ତମେ ସରକାରୀ ଜାଗାରେ ଦୋକାନ କରିବ, ହଁ ତମକୁ କ'ଣ ଛାଡ଼ିଦେବେ ନା କ'ଣ କାଇଁ, ଇଏ ଭୁବନେଶ୍ୱରରେ ତ ଅନେକ ଲୋକ ଏମିତି ମାଟି ବସିକି ରହିଛନ୍ତି, ଇଏ ଆମେ କ'ଣ କରିଦେଲୁ କି, ଆମ ଦୋକାନ କାଇଁ ଭାଙ୍ଗିବ, କିଏ ବା ତମେ କେତେଥର କହିବେ କିଏ କେତେଥର କହିବେ ତମେ କେତେଥର ୟାର ମତେ କୁହ, ଇଏ ତମ ମ୍ୟୁନିସିପାଲିଟି ବାଲାଙ୍କର କ'ଣ ଆମରି ଦୋକାନ ଉପରେ ଖାଲି ଲକ୍ଷ୍ୟ ଦେଲା, ଆଉ କୁଆଡ଼େ ନଥିଲା, ଖାଇ ଖାଇ ସବୁ ଚନ୍ଦା କରି ସାରିଲଣି, ସୃଷ୍ଟି ଖାଇଦେଲ, ଧ୍ୱଂସ କରିଦେଲ ତମ ଦଳ। ଓହୋ ଭାଉଜ ତମେ ବୁଝିପାରୁନ, ପାଖରେ ଜେଲ୍ଟା ଅଛି ବା, ଏ ଜାଗାରେ କ'ଣ ମାର୍କେଟ ରହିବାଟା ଉଚିତ, ସେ ଜାଗାକୁ ହେଁ କେତେ ଦୁର୍ଦ୍ଦାନ୍ତ ଖଳନାୟକ ମାନେ ସବୁ ଆସୁଛନ୍ତି ଜାଣିଛ ନା ନାହିଁ, ହେଁ ଯେଉଁମାନେ ଗୋଟେ କିଛି ଭଲ କର୍ମ କରିନାହାନ୍ତି, ଭଲ କର୍ମ ଯେଉଁମାନେ କରନ୍ତି ସେମାନେ କ'ଣ ଜେଲ୍ ଯାଆନ୍ତି, ହେଁ ଖରା କାମ କରୁଛନ୍ତି ବୋଲି ଜେଲ୍ ଯାଉଛନ୍ତି ନା, ଆଉ ତମେ ସେଇଟା ବୁଝିପାରୁନ, କେତେବେଳେ ଯଦି ତମ ଜଙ୍ଗର ହେଇଯିବ, ଶୁଣ କିଛି ଯଦି ହେଇଯିବା ପୂର୍ବରୁ ଏଇ ଟିକେ କୁଣ୍ଡେଇ ଦେବ, କୁଣ୍ଡେ ଅଛି ଟିକେ ଭାଉଜ ନିଜ ଦିଅର ଭାବି ଟିକେ କୁଣ୍ଡେଇ ଦେବେ ପ୍ଲିଜ, କହୁଛି କେତେ କହିବେ କେତେ କହିବେ, ନାଇଁ ଟିକେ କୁଣ୍ଡେଇ ଦେବେ ପ୍ଲିଜ, ଏଇ ଜାଗାରେ ମୋ ହାତଟା ପାଉନି ତ, ଥାଉ ଥାଉ। ଶୁଣ ଭାଉଜ, ସରକାର ତମ ଦୁଃଖ ବୁଝିପାଇଲେ, ବୁଝିପାରିଲ ନା, ତମ କଷ୍ଟଟା ଜାଣିପାଇଲେ, ଆଉ ତମ ଡରଟାକୁ ବି ବୁଝିପାରିଲେ, ସେଇଥିପାଇଁକା ସେ ଦୋକାନ ଉଠେଇ ଦେଉଛନ୍ତି, ତମେ ଏମିତି ହେଲେ କେମିତି ହବ। ତମ ରାଜ୍ୟ ସରକାରଙ୍କର ଏଇ ଦୋଷ ଗଲାନି ଆଉ, ଗୋଟେ ମିଛକୁ ଲୁଚେଇବାକୁ ଯାଇକି ହଜାର ମିଛ କୁହନ୍ତି, ଆଉ କ'ଣ ମିଛ, କେଉଁ ମିଛ, ନା ନା କେଉଁ ମିଛ, କେଉଁ ମିଛ ଲୁଚଉଛନ୍ତି ମତେ ଟିକେ କହିଲ, ଏ କେଉଁ ମିଛ ପଚାରୁଛ, ତମକୁ ଲାଜ ସରମ ନାହିଁ, ଇଏ ତମ ସରକାରଙ୍କର ଇଏ ଶହେରୁ ଶହେ ମିଛ ହେଲେ ତା ଭିତରେ ଗୋଟିଏ କାଣି ଚିଏ ନାଖୁଣ୍ଡେ କାନ୍ଦୁରୁ ସତ ଥବ। ଆଚ୍ଛା ସେ ସତଟା କ'ଣ ମତେ ଟିକେ କହିବ, ଇଏ କ'ଣଟା ନ ଜାଣିଛି ମତେ କହୁନ, ଇଏ ଜେଲ୍ରେ ଯେଉଁ ଅସାମାଜିକ ଲୋକମାନେ ରହୁଛନ୍ତି ତାଙ୍କୁ ଦେଖା କରିବାକୁ ତମ ଭଳିଆ ସବୁ ଚଇଞ୍ଚି କଣିଆ ତମ ସରକାରୀ ଦଳୀୟ ଲୋକ ଆସନ୍ତି, କାଳେ ତାଙ୍କୁ ଦୋକାନୀ ସବୁ ଦେଖିଦେଇ ଚିହ୍ନି ଦେବେ, ସେଇଥିପାଇଁ ଦୋକାନ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି କି ଉଠେଇଦେଲ, ଆଉ ତାପରେ ଆମକୁ ସବୁ ଛାଡ଼ ମାନେ ଆମ ଜୀବନଟାକୁ ବୁଡ଼େଇଦେଲ। ଆଉ ମୋ ରେବର କି ବୁଦ୍ଧି ଲୋ, ଏତେ ବୁଦ୍ଧି ପୁରା ଘଣ୍ଟି କଥା ଧରୁଛି, ଆଉ ଧର ତ ଅଣ୍ଡା ଧର, ରେବର କି ବୁଦ୍ଧି, ଆ ତୁ କହିଦବୁ ମୁଁ ମାନିଯିବି, ନାଇଁ କେତେ କହିବେ ଅଣ୍ଡା ଫାଟିଛ, ସେମିତି କଥାବାର୍ତ୍ତା କରିବୁନି ହେଲା, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳୀୟ ଟୋକା, ଓଡ଼ିଶାର ୱାନ୍ ପିସ୍ ବାବୁଲା, ହଁ ବୁଝିଲେ ହେଲା। ଆଇଲେ ମତେ ବୁଝେଇବେ, ଶୁଣ ଏ ବାବୁଲା ସବୁ ବୁଝେ ସବୁ ଜାଣେ, ତମେ ଦୁଇଟା ବୁଝିବା ଦରକାର ନାହିଁ ହେଲା, ସରକାରୀ ଜାଗାରେ ଦୋକାନ କରିବ ସରକାର ତମକୁ ଛାଡ଼ିଦେବେ ନା କ'ଣ, ତମର ବାସି ଜିନିଷ ଗୁଡ଼ା ନେଇ ଗୋଡ଼ୁ ଫୁଟ। ହଉ ବାବୁ, ଆମେ ଫୁଟୁଛୁ ନା ଫୁଟଉଛୁ ସେଇଟା ଖାଲି ଟିକେ ଦେଖ, ଫୁଟେଇବ କ'ଣ ଫୁଟେଇବ, ନାଇଁ କ'ଣ ଫୁଟେଇବ, ବେଶୀ କଥା କର ନାଇଁ, ଏ ଅର୍ଡର ବା ବାହାରି ଗଲାଣି, ଆଗ ଆମକୁ ଥଇଥାନ କର ତାପରେ ଯାଇ ଉଚ୍ଛେଦ କରିବ। ଏମିତିଆ ଅର୍ଡର ଆମ ସରକାର କେତେ ଦେଖିଛନ୍ତି ବୁଝିପାରିବ, ଭାବୁଛ କି ଖସିଯିବ ଆଇନ କାନୁନକୁ ଫାଙ୍କିଦେବ, ବୁଝିଲ, ଡେରିରେ ହେଲେ ବି ଆଇନ କାନୁନକୁ ଫାଙ୍କିବ ତ ଏକଦମ ଫସିବ। ଭୂଆ ବୁଲଉଛ,
ଇଏ ଲୋକଙ୍କୁ ତ ଯାହା ଠକୁଛ ଠକୁଛ, ସେଥିରେ ଆଇନ କାନୁନକୁ ବି ଠକୁଛ, ତମକୁ ଧର୍ମ ସହିବନି, ତମ ଉପରେ ରାଧା ତଡ଼କ ପଡ଼ିବ, ତମ ଉପରେ ବିଜୁଳି ପଡ଼ିବ, ତମ ଉପରେ ଘଡ଼ ଘଡ଼ି ପଡ଼ିବ, ତମେ ମରିବ, ତମକୁ ରାଧା କାହିଁକି ଏମିତି ହଉଛୁ ପାଟି ଝିଅ ବା କେତେ କହିବି କେତେ କହିବି ତ ଗାଁ ନାହିଁ ସୂକ୍ଷ୍ମ ଜିନିଷ ଫାଟିଯିବ ତମେ ଯାହା କଲ ଠିକ କଲ ନା ତମେ ଯାହା କଲ ଠିକ କଲ କି କାଇଁ ଆମେ କ'ଣ କଲୁ ତମେ ଯାହା କରିଛ ଏକଦମ ଭୁଲ କରିଛ ବୁଝିପାରିଲ ନିଜେ ଜାଣିବ ନା କ'ଣ କରିଛ ହେ କ'ଣ କରିଛ ଜାଣିନ ହେ ରାଜଧାନୀରେ ରହିବ ସରକାରୀ ଜାଗାରେ ଦୋକାନ କରିବ ହେ ତା ଉପରେ ପୁଣି ଭୋଟ ଦବ ଫୁଲ କର୍ପୋରେଟରକୁ ହେ ଫୁଲ କର୍ପୋରେଟରକୁ ଭୋଟ ଦଉଛ ଅନିଲ ଏବେ ଖାଲି ଦୋକାନ ଭାଙ୍ଗିଲା ହେଲା ଆଗକୁ ଦେଖ ତମର କ'ଣ କ'ଣ ଭାଙ୍ଗି ଦିଆଯାଉଛି ହଇ ବାବୁ ଆମର ତ ବେଉସା ବୁଢ଼େଇଦେଲ ଆଉ କ'ଣ ଅଧିକା କରିଦେବ କହିଲ ହାଇ ହଉ ଏଇ କଥାଟା ଟିକେ ଇଲେକ୍ସନ ଆଗରୁ କଲ ନାହିଁ ଇଲେକ୍ସନ ପରେ କାହିଁ କରିଥିଲ ଛତ୍ରିକିଆ ଦଳ ହାତ ଗୋଡ଼ ଯୋଡ଼ିକି କି ନିବେଦନ ଆମ ପଟକୁ ଦବ ଆମ ଏଠି ଯାଇ କୁଟି ଦବ ଆମ ଏଠି ବାଡ଼େଇ ଦବ ଆମ ଏଠି ଛେଚି ଦବ କି ଭାଷଣ ଲୋ ତମର ତମକୁ ଦରମ ସହିବନି ତମ ଉପରେ ଅଣ୍ଟା ପଡ଼ିକି ମାଇକି ନାମ ସମ୍ଭାଳ ଧର୍ମ ଆମକୁ 22 ବର୍ଷ ହେଲାଣି ସମ୍ଭାଳିଛି ଆଗକୁ ଆହୁରି 44 ବର୍ଷ ସମ୍ଭାଳିବ ଯିଏ ଏପଟ ସେପଟ ହବ ତା ଅବସ୍ଥା ଏମିତି ହବ ବୁଝିଲ ବାବୁଲା ବାବୁ କ'ଣ ଅତି ଦର୍ପେ ରାବଣ ବି ମରିଥିଲା ତମେ କୁଆଡ଼ୁ ଆଇଲ କି ଦେଖ ବାପା ଧନ ରାମ ରାବଣ କଥା ଛାଡ଼ ହେଲା ଗାଁଟା ଆମର ବହୁତ ପାଟ କରିଛୁ ହଁ ସେ କରିଥିଲେ ବା ମନ୍ଥରାଙ୍କୁ ପୁରା ଭିତରେ ପୁରେଇ ଦେଇଛି ତମ ଦଳ ଠାରୁ କମ ବା ତମ ଦଳ ଠାରୁ ଆମେ କମ ମନ୍ଥରାଗିରି କରୁଛୁ ଦଳ ଛତ୍ରିକିଆ ଦଳ ମନ୍ଥର ନାଟୁଆ ଦଳ ଗୁଣ୍ଡା ବଦମାସ ଦଳ ତମର ହଉ ହଉ ଠିକ ଅଛି ଯାହା ସବୁ କହୁଛୁ ପୁରା ନେଖା ହଉଛି ଦେଖିବା ଲୋକ ଦେଖୁଛି ବାଟରେ ଯୋଉଦିନ ଯିବୁ କେତେ କେତେ କହିବି ଶୁଣ ଯଦି ଥଇତାନ ହେବାକୁ ଚାହୁଁଛ ମନେ କରିକି ହେଲା ପୁରା ହାତଟାକୁ କାଟିକି ପୁରା ରଖିଦିଅ ଷ୍ଟାମ୍ପ ଉପରେ ଜୀବନ ଥିବା ଯାଏ ତମେ ଆମ ଦଳକୁ ହିଁ ଭୋଟ ଦଉଥିବ ନହେଲେ ଦୋକାନ ଯେମିତି ଭାଙ୍ଗିକି କୁଚକୁଚା ହେଇଗଲାନି କି ସେମିତି ତମ ଦୁଇଟା ପୁରା କୁଚକୁଚା ହେଇକି ମାଟିରେ ମିଶିଯିବ ହେଇବା ଦେଖ ଆମେ ଭଲ ଇଏ କ'ଣ ଚିହ୍ନ ଦେଖିକି ଭୋଟ ଦେଇନଥିଲୁ ବା ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଇଥିଲୁ ଜାଣିନ ଇଂଲିଶଟା କାଇଁ କହୁଛୁ ତୁ କାଇଁ ବୁଝିବେ ଏ କଥର କହିବି କେତେ କହିବି ବିଶ୍ୱାସ କରିବା ନାଇଁ ମୁଁ ଗାଁକୁ ଯାଏ ଗାଁ ମୁଁ ଭୁବନେଶ୍ୱରରେ ରହୁଛି ଆମେ ଭାଇ ଭାଇମାନେ କଥା ହୁଅନ୍ତି ପଡ଼ିଶା ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଆମର ଖଟି ହୁଏ ସେଠି ସବୁ କଥା ହଉ ସିଏ କହିବେ ଓ ମାଇ ଗଡ୍ ମୁଁ କହିବି ନୋ ସିଏ କହିବେ ଆଉ କେତେବେଳେ ଆଇଲ ମୁଁ ଇଆ ଇଆ ବୁଝିପାରିଲ ମାନେ ମୁଁ ଯଦି ଗାଁରେ କହିଦିଏ ମୋ ବୋଉ ଖୁସି ହେଇଯାଏ ଓ ଯାହା ମୋ ଯେଉଁ ଭୁବନେଶ୍ୱର ଇଂଲିଶ ଶିଖିଗଲାଣି ମୁଁ ପୁରା ଏମିତି ଚାଲେ ଦେଖିବ ଏମିତି ଚାଲେ ଏମିତି ଚାଲେ ଆଉ ରହୁନ ଆଉ ପୁଷିମା କୁଆଡ଼େ ଯାଇଥିଲା ମାର୍କେଟ ମୁଁ କହିବି ଇଆ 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 ଯୋଉ ଅଧୁଆଣିଆ ପ୍ୟାଣ୍ଟ ପିନ୍ଧିବୁ ବେଳେ ବେଳେ ଅଧୁଆଣିଆ କୁକୁର ଦିନେ ବିକିଲେ ଅଟକି ଗଲୁନୁ ରାସ୍ତା ମଝିରେ ଅପମାନ ଶୁଣ ଇଏ ଭାଉଜ ଆକ୍ଚୁଆଲିଙ୍କର ଭାଉଜଙ୍କର ସାଇଜଟା ଟିକେ ଅଲଗା ପ୍ରକାର ଥିଲା ବୋଧେ ହଁ ଏଗାରଟା ଛୁଆ ପରେ ଟିକେ ଅଲଗା ସାଇଜ ହେଇଯାଇଛି ଆଉ ସଦୁନା ଗଛ ଛୁଇଁ ଭଳିଆ ଦେଖାଯାଉଛି ହଁ ନହେଲେ ପୁରା ବୈତାଳୁ ଭଳିଆ ଥିଲ ନାଇଁ କି ଇଏ ଏତେ କଥା ଛାଡ଼ବା ଅସଲ କଥା ହେଲା ଆମେ କ୍ୟାଣ୍ଡିଡେଟ୍ ଦେଖିକି ଦେଇଥିଲୁ ଭୋଟ ନୋକ କ୍ୟାଣ୍ଡିଡେଟ୍ କ'ଣ ନା କ୍ୟାଣ୍ଡିଡେଟ୍ କ'ଣ ନା କ୍ୟାଣ୍ଡିଡେଟ୍ କ'ଣ ହଁ କ୍ୟାଣ୍ଡିଡେଟ୍ ଟିକେ ଏଇ ନୁହନ୍ତି ଶୁଣ ସରକାରୀ ଦଳୀୟ ଚିହ୍ନ ହେଲା ସରକାରୀ ଦଳୀୟ ଚିହ୍ନ ଓଡ଼ିଶା ମାଟିର ଚିହ୍ନ ହେଲା ସାମାନ୍ୟ ଗୋବର ପୋକଟି ବି ଯଦି ଠିଆ ହୁଏ ନା
ସିଏ ବି ଜିତିବ ହେଲା, ଆଉ ତାକୁ ବି ତମେ ଭୋଟ ଦେବାକୁ ବାଧ୍ୟ। ଆଜି ତମ ୱାର୍ଡ ଭଙ୍ଗା ଗଲା ହେଲା, ଆଗକୁ ଦେଖ, ଆଗକୁ କେତେଟା ୱାର୍ଡ ସବୁ ଭାଙ୍ଗୁଛି, ଅପେକ୍ଷା କର ହେଲା। ବୁଝିଲି ବୁଝିଲି, ଆଉ ଯୋଉ ୱାର୍ଡ ତାଙ୍କର ସବୁ ହାରିଛନ୍ତି ସେଗୁଡା ପୁଣି ଭଙ୍ଗାରୁଜା କରିବା ଆଉ କଣ। ଭୋଟ ଦବନି ତ? ଦବନି ତ? ରାଜଧାନୀରେ ତମେ ଦିଟା ରହିପାରିବନି ହେଲା, ଏଠି କେବଳ ସରକାରୀ ଦଳୀୟ ନେତା ରହିବେ ଆଉ ଅଫିସର ମାନେ ରହିବେ ହେଲା। ସରକାରୀ ଦଳୀୟ ଅଫିସର ମାନେ? ଏଠି କେବଳ ସେଇମାନେ ରହିବାର ଯୋଗ୍ୟ ଯେଉଁମାନେ ଆମ ସରକାରୀ ଦଳକୁ ଭଲ ଭାବରେ ପଚାରୁଥିବେ, ତାଙ୍କ ପାଇଁ ପ୍ରଚାର କରୁଥିବେ, ତାଙ୍କୁ ପୁରା ମନ ପ୍ରାଣ ଆତ୍ମାରୁ ଭଲ ପାଉଥିବେ, ତାଙ୍କ ନାଁ ଗୁଣଗାନ କରୁଥିବେ, ସେଇ ଜନତା ମାନେ ରହିବେ। ଆଚ୍ଛା ତମେ କିଏ? ମୁଁ କିଏ? ମୁଁ ହେଲି ସରକାରୀ ଦଳୀୟ ଟୋକା, ଓଡ଼ିଶାର ୱାନ୍ ପିସ୍ ବାବୁଲା। ତମକୁ ଧର୍ମ ସହିଲେ ହେଲା।